ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଯେଉଁମାନଙ୍କର କର୍କଟ ରାଶି ସେମାନଙ୍କର ଏହି ମେ ମାସରେ ଶିକ୍ଷା କ୍ଷେତ୍ର କେମିତି ରହିବ ଆସନ୍ତୁ ଜାଣିବା। ଶିକ୍ଷାର କାରକ ହୋଇଥାଏ ଆପଣଙ୍କର ପଞ୍ଚମ ଭାବ। ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ ମହାପ୍ରଭୁ, ଯିଏକି ବର୍ତ୍ତମାନ ମେ ମାସ 11 ତାରିଖ ଯାଏଁ ଆପଣଙ୍କର ନବମରେ ଶନି ମହାପ୍ରଭୁଙ୍କ ସହିତ ଯୁକ୍ତ ହୋଇକି ରହିଛନ୍ତି। ଆପଣଙ୍କ ପଞ୍ଚମ ଭାବିକ ମଧ୍ୟ ଶୁକ୍ର ମହାଗ୍ରହଙ୍କ ଦୃଷ୍ଟି ରହିଛି ଏବଂ ମେ 15 ତାରିଖ ପରେ ରବି ମହାଗ୍ରହ ଓ ବୁଧ ମହାଗ୍ରହଙ୍କର ମଧ୍ୟ ଦୃଷ୍ଟି, ସପ୍ତମ ଦୃଷ୍ଟି ରହିବ। ଏବଂ ମେ 11 ତାରିଖ ପରେ ଯେତେବେଳେ ଆପଣଙ୍କର ପଞ୍ଚମ ଅଧିପତି ମେଷ ରାଶି ତୁଳନା କରିବେ, ଆପଣଙ୍କ କର୍ମଭାର ଦଶମ ସ୍ଥାନ ତିରିଶରେ କରିବେ, ଉଚ୍ଚସ୍ଥ ଉଚ୍ଚକ ନାମକ ରାଶିରେ ସୃଷ୍ଟି କରିବା ଦ୍ୱାରା ଆପଣଙ୍କ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ହେବ। ଯଦି ଆପଣ କିଛି ନୂଆ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଡ଼ମିସନ୍ ସୁବିଧା ସୁଯୋଗ ପାଇବେ। ଯଦି କିଛି ଆପଣ ଏକ୍ଜାମ୍ ଦେଉଛନ୍ତି, ସାକ୍ଷାତକାର ପରୀକ୍ଷା, ଲିଖିତ ପରୀକ୍ଷା ସବୁଥିରେ ବହୁତ। ଯଦି ଆପଣ କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ 90% ଆପଣ ସକ୍ସେସ୍ ହେବାର ସୂଚନା ମିଳୁଛି। ବିଶେଷ କରି ମେ 11 ପରେ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ସେଥିପ୍ରତି କିଛି କି ଟେନସନ୍ ନିଅନ୍ତୁନି, ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ ମେ 11 ପରେ। ହିନ୍ଦୁ ମମି ଯଦି ଭଲ ଲାଗୁଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।